ଅମୃତଭଣ୍ଡା ନାଁ କହିଲେ ସମସ୍ତେ ନାକ ଟେକନ୍ତି। ସେମିତି ମୋତେ ଆମ ଘରେ ଏମିତି ଜଣେ ପିଲା ଅଛି ଯିଏକି ମୋ ଭାଇ, ଯିଏକି ସବୁ ପରିବର୍ତ୍ତ ଖାଏନି, ଖାଲି ଆଳୁକୁ ଛାଡ଼ି ରଖୁଛି। ଯେତେବେଳେ ଆମ ଘରକୁ ଅମୃତଭଣ୍ଡା ଆସେ ମୁଁ ଏଇ ରେସିପିଟା ନିଶ୍ଚୟ ଥରେ କରେ, ତ ପୁରା ଟେଷ୍ଟି ଆଉ ୟମି ମଧ୍ୟ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିବାର ମେନ୍ ପ୍ରୋସେସ। ତ ପରିବା ସବୁକୁ କାଟି ଭଲ ଭାବରେ ସିଝିଗଲା ପରେ ତାକୁ ଟିକେ ଚାମଚ ସାହାଯ୍ୟରେ ତାକୁ ଟିକେ ଗୋଳେଇ ଦେବେ। ତ ମସଲା ତ ଦେଖିଲେ ମୁଁ କେମିତି କ'ଣ କଲି। ତ କଢ଼େଇ ବସେଇ ଦେଇ ତେଲ ଦେଇ ଜିରା ଫୁଟଣ ପକେଇ ପିଆଜ ପକେଇ ଟିକେ ଜାରି ହେଇଗଲା ବେଳକୁ ଅଦା ରସୁଣ ଲଙ୍କାର ଛେଚାଟା ଦେଇଦେବେ। ତ ଟମାଟୋ କାଟିକି ବା ସିଝେଇକି ଦେଇପାରିବେ। ତ ଟିକେ ପାଣି ଦେଇକି ତାକୁ କଷିବାକୁ ଲାଗିବେ। ତାପରେ କରି ପାଉଡର ଦେଇକି ପକେଇ ଦେଇକି 5-10 ମିନିଟ୍ ତାକୁ ଭଲ ଭାବେ କଷିବେ। ଦେଖନ୍ତୁ ମୋ ମସଲାରେ ତେଲ ବାହାରିଗଲାଣି, ମାନେ ଏଇଟା ପୁରାପୁରି କଷି ହେଇସାରିଲାଣି। ତ ଆଉ ଲେଟ୍ ନ କରିକି ଏଇ ଟାଇମରେ ହିଁ ସବୁ ଯାକ ପରିବା ସିଝା ପକେଇଦେବା। ତ ଏଠି କହି ରଖୁଛି ମୋ ଅନୁସାରେ ମୁଁ ପାଣି ଦେଇଛି, ଆପଣଙ୍କ ଅନୁସାରେ ଆପଣ ପାଣି। ଲାଷ୍ଟ ଟିକେ ଗରମ ମସଲା ପକେଇ ଦେଇକି ଆଉ ରେଡି ହେଇଗଲା ଟିକେ ୟମି ଆଉ ହେଲ୍ଦି ବାଲା ସନ୍ତୁଳା। ଆଉ ସତ କହିବାକୁ ଗଲେ ଆଜି ସବୁ ରୁଟି ସରିଗଲା, ମୋ ବେଳକୁ ମାତ୍ର 2ଟା ରହିଲା। ତ ଏଥିରୁ ଜାଣିପାରୁଥିବେ